भाई कौन है चंदाटा दियो। चंदा कौन चंदा? अरे भाई नवरात्रि ପାଇଁ चंदा ଆଉ କଣ चंदा? अच्छा हऊ दौची ना କିଛି ମିଳିବନି ଚାନ୍ଦା ଫାନ୍ଦା କିଛି ମିଳିବନି ତମମାନେ ଯାଅ ଏଠୁ। अरे भाई एमती कौन ପାଇଁ କହୁଛ? ଆମେ ମାନେ ହିଁ ତ ଆମ ସଂସ୍କୃତିକୁ ବଞ୍ଚେଇ ରଖିଛୁ। ଆପଣମାନେ ହିଁ ଯଦି ସପୋର୍ଟ କରିବେନି ତାହେଲେ କେମିତି ହେବ ଏତେ ବଡ଼ ବଡ଼ ପୂଜା? ଆମ ସପୋର୍ଟ ଦ୍ୱାରା କିଛି ହବନି କିନ୍ତୁ ତମେମାନେ କେବେ ଆମ ସପୋର୍ଟ କରିଛ? ଭାଇ ମତଲବ କ'ଣ? ମତଲବ ଏଇକି ଆଜିକାଲି ତମେ ସବୁ ଜିନିଷ ଅନଲାଇନରେ ସପିଂ କରୁଛ ତାହେଲେ କୋଉ ମୁହଁ ନେଇକି ଆମ ଲୋକାଲ ଦୋକାନୀମାନଙ୍କ ପାଖକୁ ଚାନ୍ଦା ମାଗିବା ପାଇଁ ଆଉ ସପୋର୍ଟ ମାଗିବା ପାଇଁ ଆସୁଛ? ଯାଉନ ସେ ବଡ଼ ବଡ଼ ଅନଲାଇନ ବାଲା ବଡ଼ ବଡ଼ ସପିଂ ମଲ୍ ବାଲାମାନଙ୍କ ପାଖକୁ ଯାହା ପାଖରୁ ତମେ ଜିନିଷ ଅର୍ଡର କରୁଛ ତାଙ୍କ ପାଖରୁ ଚାନ୍ଦା ନିଅ। କଥା ତ ତମର ପୁରାପୁରି ଠିକ୍ ଭାଇ, ହେଲେ ଉଧାର ଚାନ୍ଦା ପାଇଁ ତ ଆମ ଦୋକାନୀମାନଙ୍କୁ ମନେ ପକାଉ, ନହେଲେ ତ ସବୁ ଜିନିଷ ଅନଲାଇନରେ ସପିଂ କରୁଛୁ। ଏହି ଲୋକାଲ ଦୋକାନୀମାନେ ତମର ଯେତିକି ସାହାଯ୍ୟ କରୁଛନ୍ତି ନା ତାଠୁ 1% ବି ଏ ବଡ଼ ବଡ଼ ଅନଲାଇନ ବାଲା ସପିଂ ମଲ୍ ବାଲା କରିବେନି। ଆମେ ତମର ସବୁ ସୁଖ ଦୁଃଖରେ ସାଥ ଦେଉଛୁ। ଦୋକାନୀ କଷ୍ଟମରର ସମ୍ପର୍କ ଭୁଲିକି ତୁମକୁ ଆମେ ଅତି ନିଜ ସମ୍ପର୍କୀୟ ଭାବିକି ଯେତିକି ହେଇପାରିବ ସେତିକି କମ୍ରେ ଆମେ ତୁମକୁ ଜିନିଷ ଦେଉଛୁ। ହେଲେ ତୁମେମାନେ କ'ଣ କରୁଛ? ତୁମେମାନେ ଆମକୁ ଭୁଲି ଅନଲାଇନରେ ସପିଂ କରୁଛ। ବାକି ଦେବାରେ ହେଉ କି ପଇସା ଲେଟ୍ରେ ନେବାରେ ହେଉ, ଏମିତିକି କୌଣସି କଷ୍ଟମର ପାଖରେ ଯଦି ପଇସା ନଥାଏ ତଥାପି ଯାହା ଯାହା ମାଗେ ଆମେ ତାକୁ ସବୁ ଜିନିଷ ଦେଇଥାଉ। ହେଲେ ଏସବୁ କଥାରେ ତୁମମାନଙ୍କୁ କ'ଣ ଫରକ ପଡ଼ିବ? ଆଉ ଏ ହୋମ୍ ଡେଲିଭରି ବାଲା ଆଜିକାଲି ଲୋକମାନଙ୍କୁ ଆହୁରି ଅଳସୁଆ କରିଦେଉଛନ୍ତି। ସେମାନଙ୍କୁ ତ ଲାଗୁଛି ସବୁ ଜିନିଷ ତାଙ୍କୁ ଘରେ ବସି ବସି ମିଳିଯାଉଛି, ତ ବାହାରକୁ ଯିବା କ'ଣ ଦରକାର? ଏମିତି କଲେ ଯେ ସେମାନେ ଲୋକଙ୍କ ସହିତ ଆଉ ଦୋକାନୀମାନଙ୍କ ସହିତ ତାଙ୍କ ସମ୍ପର୍କ କଟିଯାଉଛି ସେଇଟା ସେମାନେ ଜାଣିପାରୁନାହାନ୍ତି। ଆଗେ ଲୋକମାନେ କ'ଣ କରୁଥିଲେ? ଆଗେ ଲୋକମାନେ ନିଜ ଜିନିଷ କିଣିବା ପାଇଁ ନିଜେ ବାହାରକୁ ଯାଉଥିଲେ। ଏମିତି ବାହାରକୁ ଗଲେ ସେମାନେ 2-4 ଜଣ ଲୋକଙ୍କ ସହିତ ତାଙ୍କର ଭେଟ ହେଉଥିଲା, କଥାବାର୍ତ୍ତା ହେଉଥିଲେ, ତାଙ୍କ ମଧ୍ୟରେ ତାଳମେଳ ଭଲ ରହୁଥିଲା। ଦୋକାନୀମାନଙ୍କ ସହିତ ସୁଖ ଦୁଃଖ ହୋଇପାରୁଥିଲେ। ଏମିତିରେ ଦୋକାନୀ ଓ କଷ୍ଟମରର ସମ୍ପର୍କ ଆହୁରି ମଜବୁତ ହେଉଥିଲା। ହେଲେ ଆଜିକାଲି ଲୋକଙ୍କୁ ତ ଘରେ ବସି ବସି ଜିନିଷ ଦରକାର, ଆଉ ଯେତିକି କମ୍ରେ ହେଇପାରିବ ସେତିକି କମ୍ରେ ଦରକାର। ଏମିତିରେ ବି ଆମ ଲୋକାଲ ଦୋକାନୀମାନେ କାହାକୁ ତ ଲୁଟୁନାହାନ୍ତି ନା। ଆମେ ଆମ ହକ୍ର ପଇସା ଇନକମ୍ କରୁଛୁ। ଆମେ ତୁମର ସବୁ ସୁଖ ଦୁଃଖ ପର୍ବପର୍ବାଣିରେ ସାଥ ଦେଉଛୁ। କ'ଣ ଆମକୁ 2 ପଇସା ଇନକମ୍ କରିବାର ବି ଅଧିକାର ନାହିଁ? ଏ 2 ପଇସାରେ ଯେ ଆମ ଘର ପରିବାର ଚଳେ ଏତିକି କଥା ତ ତୁମମାନଙ୍କୁ ବୁଝିବା ପାଇଁ ପଡ଼ିବ। କୌଣସି ଲୋକାଲ ଦୋକାନୀକୁ ଯାଇକି ପଚାରିବ, ସେ ଯେତିକି ହେଇପାରିବ ସେତିକି କମ୍ରେ ତୁମକୁ ଜିନିଷ ଦିଏ। କ'ଣ ପାଇଁ ନା କେହି ବି କଷ୍ଟମର ଯେମିତି ନାରାଜ ନ ରୁହନ୍ତୁ, ଦୋକାନୀ ଓ କଷ୍ଟମର ଭିତରେ ସମ୍ପର୍କ ଖରାପ ନ ହେଉ। ହେଲେ ଆମ କଥା କିଏ ଭାବୁଛି? କାହାକୁ କିଛି ମତଲବ ହିଁ ନାହିଁ କି ଏ ଦୋକାନରୁ ହିଁ ଆମ ଘର ପରିବାର ଚଳେ। ଲୋକଙ୍କୁ ତ ବାସ୍ କମ୍ ଦାମରେ ଜିନିଷ ଦରକାର ଆଉ ବାକିରେ ଦରକାର। ଯେତେବେଳେ ନଗଦ ଜିନିଷ କିଣିବାର ଅଛି ସେତେବେଳେ ତୁମେ ଅନଲାଇନରେ ସପିଂ କରୁଛ, ଆଉ ଯେତେବେଳେ ତୁମ ପାଖରେ ପଇସା ନାହିଁ ସେତେବେଳେ ତୁମେ ଆମ ଦୋକାନକୁ ଆସୁଛ। ନା, ମୁଁ 1 ଟଙ୍କା ବି ତୁମକୁ ଚାନ୍ଦା ଦେଇପାରିବିନି। ତୁମେମାନେ ଯାଅ ଏବେ। ରୁହ ସଞ୍ଜୟ, ତାଙ୍କୁ 1100 ଟଙ୍କା ଦେଇଦିଅ। ଏ 1100 ଟଙ୍କା କେବଳ ଆମ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ। ହଁ, ଆଉ ଗୋଟେ କଥା ମନେ ରଖ, କୌଣସି ବି ପୂଜା ଆମ ଲୋକାଲ ଦୋକାନୀମାନଙ୍କ ପାଇଁ ହିଁ ସମ୍ଭବ, ଆଉ ତାଙ୍କ ପାଇଁ ହିଁ ଜାକଜମକରେ ହେଇପାରୁଛି, ନା କି ଏ ବଡ଼ ବଡ଼ ଅନଲାଇନ ବାଲା ସପିଂ ମଲ୍ ବାଲାମାନଙ୍କ ପାଇଁ। ଏତିକି କଥା ମନେ ରଖ। ନମସ୍କାର। ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଷ୍ଟରେ ବେଲ୍ ଆଇକନକୁ ଦବାଇ ପ୍ରେସ୍ କରନ୍ତୁ। ଦିଅନ୍ତୁ।